ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏମ୍ ଶୁଭକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବିନା ପିଆଜ ରସୁଣରେ, ବିନା ସୋରିଷ ମସଲାରେ ଆଜି ଆମେ ଖଡ଼ା ରାଇ ବନେଇବା। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଖଡ଼ା ରାଇ ପାଇଁ ପ୍ରଥମେ ମୁଁ ଏଠି କିଛି କଖାରୁ, କିଛି ଖଡ଼ା ଆଉ କିଛି ଆଳୁ, କିଛି ଜହ୍ନି କାଟି ନେଇଛି। ଏସବୁକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଦେଲି। ଏସବୁ ପରିବାକୁ ଏବେ ମୁଁ କଢ଼େଇରେ ଦେଇନେଲି। ଏସବୁ ପରିବା ମୁଁ କଢ଼େଇରେ ଦେଉଛି, ୟାକୁ ଆମେ ସିଝେଇ ନେବା। ସିଝିବା ପାଇଁ ମୁଁ ଏଠି ପାଣି ଦେଇନେଲି। ଯେତିକି ପାଣି ଆବଶ୍ୟକ, ପରିବା ଅନୁସାରେ ପାଣି ଦେଇନେଲି। ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ପରିବା ଯେତିକି ଥିବ, ସେତିକି ହିଁ ପାଣି ଦେବେ। ବେଶୀ ପାଣି ଦେଇକି ବେଶୀ ସିଝେଇଲେ ଭଲ ଲାଗିବ ନାହିଁ। ସେଥିପାଇଁ ପରିବା ଦେଖିକି, ଯେମିତି ବେଶୀ ସିଝିବନି, ସେଇ ହିସାବରେ ପାଣି ଦେଇକି କଭର୍ କରିନେବା। କଭର୍ କରିକି ସିଝିବାକୁ ଦେବା। ସିଝିବା ଭିତରେ ମୁଁ ଏଠି ମସଲା ସଜାଡ଼ି ନେଉଛି। ମସଲା ପାଇଁ ମୁଁ ଏଠି 1 ଚାମଚ ଜିରା ନେଲି। 2ଟି କଞ୍ଚା ଲଙ୍କା ପାଚି ଯାଇଥିଲା, ତାକୁ ନେଲି। କଞ୍ଚା ଲଙ୍କା ବଦଳରେ ଆପଣମାନେ ଶୁଖିଲା ଲଙ୍କା ନେଇପାରିବେ, ନହେଲେ ଲଙ୍କା ଗୁଣ୍ଡ ବି ନେଇପାରିବେ। ଗୋଟେ ଟମାଟର ଦେଇନେଲି। ଆକୁ ମୁଁ ବାଟି ନେବି। ପାଣି ଦେଉନାହିଁ, କାରଣ ଟମାଟର ଅଛି, ସେମିତି ହିଁ ବାଟି ହେଇଯିବ। ମସଲା ଏବେ ଆମର ଭଲ ଭାବରେ ବାଟି ହେଇଗଲା। ଏପରି ଭାବରେ ପୁରା ଭଲ ଭାବରେ ବାଟି ହେବା ଦରକାର। ମସଲାକୁ ସାଇଡ଼ରେ ରଖିନେବା। ଚାଲନ୍ତୁ, ପରିବା ଦେଖିନେବା। ଦେଖନ୍ତୁ, ପରିବା ଆମର ଏଠି ସିଝି ଆସିଲାଣି। ମୁଁ ଦେଖୁ ଦେଖନ୍ତୁ, ସବୁ ପରିବା ସିଝିଗଲାଣି। ଖଡ଼ାର ଏବଂ କଖାରୁର କୌଣସି ବି ରେସିପି ବନାନ୍ତୁ, ଯଦି ବେଶୀ ସିଝିଯିବ, ସେ ବିଲକୁଲ ବି ଭଲ ଲାଗିବ ନାହିଁ। ଦେଖନ୍ତୁ, ଏଇ ଅନୁସାରେ ସିଝିଗଲା। ମୁଁ ଆକୁ ପ୍ଲେଟ୍ରେ ରଖିନେଲି। ପ୍ଲେଟ୍ରେ ରଖିକି ଭଲ ଭାବରେ କଢ଼େଇ ଧୋଇକି ବସେଇ ନେଲି। କଢ଼େଇ ଗରମ ହୋଇଗଲା, ସେଥିରେ ମୁଁ ତେଲ ଦେଇନେଲି। 2 ଚାମଚ ତେଲ ଦେଇକି, ତେଲ ଭଲ ଭାବରେ ଗରମ ହୋଇଗଲା, 1 ଚାମଚ ମୁଁ ଏଥିରେ ଫୁଟେଇ ନେଉଛି। ମୁଁ ଜିରା ଫୁଟେଇଛି, ଆପଣମାନେ ଚାହିଁଲେ ଫୁଟଣ କିମ୍ବା ସୋରିଷ ବି ଫୁଟେଇ ପାରିବେ। ଏ ବାଟିକି ରଖିଥିବା ମସଲା ଦେଇନେଲି। ମସଲା ଦେଇକି 1 ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି। ଏଠି ମୁଁ କଲର୍ ମସଲା ବିଲକୁଲ ବି ବ୍ୟବହାର କରିନାହିଁ। ଆପଣମାନେ ଯଦି ପସନ୍ଦ, ଆପଣମାନେ ବ୍ୟବହାର କରିବେ ଏବଂ ଅନ୍ୟ ମସଲା ବି କିଛି ମୁଁ ବ୍ୟବହାର କରିନି। ଆପଣମାନଙ୍କୁ ଯେଉଁ କୌଣସି ସାଧା ମସଲା ଖାଇବାକୁ ପସନ୍ଦ ଲାଗେ, ମୁଁ ପକାଇକି ମସଲାକୁ ଭାଜି ପାରିବେ। ଦେଖନ୍ତୁ, ଏବେ ଆମେ ମସଲାକୁ ଟିକେ ଭାଜି ନେବା। ଯେହେତୁ ଏଠି ମୁଁ ବିନା ପିଆଜ ରସୁଣରେ ବନେଇଛି, ସେଥିପାଇଁ ପିଆଜ ରସୁଣ ନେଇନି। ଆପଣମାନେ ଯଦି ପିଆଜ ରସୁଣ ଖାଉଛନ୍ତି, ପିଆଜ ରସୁଣ ପକାଇ ପାରିବେ। ମସଲା ଭାଜି ହୋଇକି ହେଇଗଲା। ସିଝିକି ରଖିଥିବା ପରିବା ଦେଇନେଲି। ପରିବା ଦେଇକି ଏବେ ମୁଁ ଆଉ ଟିକେ ଲୁଣ ଦେଇ ନେଉଛି। ପୂର୍ବରୁ ଆମେ ଲୁଣ ଦେଇଛେ ସିଝେଇଲା ବେଳେ, ସେଥିପାଇଁ ଅଳ୍ପ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇନେଲି। ଏବେ ମୁଁ ଭାଜି ନେବି। ମସଲା ଭାଜି ହେଇଗଲେ ଯେତେବେଳେ ପରିବା ଆମେ ଦେବା, ମିଡ଼ିୟମ୍ କିମ୍ବା ସ୍ଲୋରେ ହିଁ ରଖିକି ଗ୍ୟାସ୍କୁ ଆମେ ମସଲାରେ ଭାଜି ନେବା ପରିବା ଗୁଡ଼ିକ। ଯଦି ଆପଣମାନେ ବିନା ପିଆଜ ରସୁଣରେ ଟମାଟର ଦେଇକି ବନାଉଛନ୍ତି, ତେବେ ବିଲକୁଲ ବି ଖଡ଼ା କଞ୍ଚା ଥିଲାବେଳେ ଆଗେ ମସଲା ଦେଇକିନି ବନେଇବେ ନାହିଁ, ନହେଲେ ଖଡ଼ା ଗୁଡ଼ିକ ସିଝିବ ନାହିଁ। ଆଗେ ଖଡ଼ା ହେରିକା ପରିବା ସିଝେଇ ନେବେ, ତାପରେ ମସଲା ଦେଇକି ବନେଇବେ, ଭଲ ଲାଗିବ। ଦେଖନ୍ତୁ, ଏବେ ଆମର ଭଲ ଭାବରେ ମସଲା ଭାଜି ହୋଇକି ହୋଇଗଲାଣି। ମୁଁ ଏବେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏହିପରି ଭାବରେ ଭାଜି ନେବି, ଯେପରିକି ମସଲା ଆମର ଭଲ ଭାବରେ ଶୁଖି ଆସିବ। ଦେଖନ୍ତୁ, ମସଲା ଆମର ଏବେ କେତେ ସୁନ୍ଦର ଭାବରେ ଭାଜି ହେଇକି ଗଲାଣି। କଲର୍ କେତେ ସୁନ୍ଦର ଦେଖାହେଉଛି। ବିନା ପିଆଜ ରସୁଣ, ବିନା କୌଣସି କଲର୍ ମସଲାରେ କେତେ ସୁନ୍ଦର ଭାବରେ ଆମର ଖଡ଼ା ରାଇ ବନିଗଲା। ସାଙ୍ଗମାନେ, ଆପଣମାନେ ଏହିପରି ଭାବରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। କେମିତି ବନିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ଆଗକୁ ନୂଆ ନୂଆ ରେସିପି ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଆଜି ଆମର ଜଣେ କୁନି ସବସ୍କ୍ରାଇବରଙ୍କର ଜନ୍ମଦିନ। ତାଙ୍କର ମା ମୋତେ ରିକ୍ୱେଷ୍ଟ କରିଥିଲେ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ। ରିୟା, ଆଜି ତୁମର ଜନ୍ମଦିନ, ତୁମକୁ ବହୁତ ବହୁତ ଶୁଭେଚ୍ଛା। ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ତୁମର ଜୀବନ ଚଲାପଥ କୁସୁମିତ ହେଉ। ସାଙ୍ଗମାନେ, ଯଦି ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ରେସିପି ଭିଡ଼ିଓଟି ସମ୍ପୂର୍ଣ୍ଣ ହୋଇଯାଇଛି। ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ରେସିପି, ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।